केते हट प्रेम प्रीति रे जीवा हे माती आस हे रसिका पाखकु मोर आस गोधन निर्लज झील मुझे गोटे अजणा पुरुष अजणा पुरुष को तुम एमती छुईबा उचित नुह तुम सदा कह चल जाओ तुम जान ना कि प्रेमर किछि भी हो पारे से प्रेमर किछि भी हो पारे से किछि भी मु किछि भी जाने ना तुम एठू चली जाओ हेले सुना फूल पाई भ्रमर प्रेम लागे लोके रे मधुर पाई पाई जन्हा जोचन तर धारे मन आतुर फूल पाई भ्रमर प्रेम लागे लोके रे मधुर पाई पाई जन्हा जोचन तर धारे मन तमें मो कथा को बुझुना मु तुमको बारंबार कहूँ भल पानी बोली हेले तमें बारंबार मत एमती छुच कहीं अरे मो पर तुमको भल पाउची
ମୁଁ ତମକୁ ଛୁଇଁବି ସବୁ କରିବି। ଆରେ ତମକୁ ମୁଁ ଭଲ ପାଇନି ମାନେ ଭଲ ପାଇନି। ତମେ ଏଠୁ ଶୀଘ୍ର ଚାଲି ଯାଅ। ଆରେ ତମେ କଣ ଭୁଲି ଯାଉଛ? ଆରେ ପ୍ରେମ କରିବାକୁ ଇଚ୍ଛା ମୋ ନାହିଁ। ଦୂରରେ ରହ ମତେ ଆସନା ନାହିଁ। ତମ ମୁହଁକୁ ଦେଖି ଘୃଣା ଲାଗୁଛି କାଇଁ। ଆରେ ଏଠୁ ଚାଲି ଯାଅ। ନା ମୁଁ ଜମାରୁ ଯିବିନି। ଝିଅ ହେଇ କଣ ତମକୁ ଟିକେ ଲାଜ ଲାଗୁନି? ଆରେ ଲାଜ କାହିଁକି ଲାଗିବ ଯେ? ମୁଁ ପରା ପ୍ରଥମ ଦେଖାରେ ତମକୁ ପ୍ରେମ କରୁଛି। ଝିଅ ହେଇ ଲାଜ ନାହିଁ ତମ ଟିକେ ପାଖକୁ ଆସୁଛ କାହିଁକି ଏତେ? ମନରେ ତମକୁ ରଖି ପାରିବିନି ଦୂରରେ ରହିଯାଅ ଚାଲି ସମୟକୁ ମୋର ତୁ ନଷ୍ଟ କରନି ହାତ ଯୋଡୁଅଛି ଆଉ କଷ୍ଟ ଦିଅନି ଦୂରେ ଦୂରେ ତୁ ରୁହ ଆଉ ଛୁଅ ନା ମତେ ଦୂରେ ତୁ ଛୁଅ ଆଉ ଛୁଅ ନା ମତେ। ସତରେ ତମ ମୁହଁକୁ ଦେଖିଲେ ନା ମତେ ଘୃଣା ଲାଗୁଛି ଘୃଣା। ଆରେ ମୁଁ କଣ ଏତେ ଖରାପ ଦେଖା ଯାଉଛି? ତମେ ଖରାପ ନୁହଁ ତମ ଚରିତ୍ର ଖରାପ। ମୋ ଚରିତ୍ର କାହିଁକି ଖରାପ ହବ ଯେ? ତମ ଚରିତ୍ର କାହିଁକି ଖରାପ ଶୁଣିବ? ହଁ କାହିଁକି ନା ତମେ ଗୋଟେ ଅଜଣା ପୁରୁଷକୁ ଏମିତି ବାଧ୍ୟ କରୁଛ ପ୍ରେମ କରିବା ପାଇଁ। ଆରେ ମୁଁ ତମକୁ କେମିତି ବୁଝେଇବି? ମୁଁ ବି ଜମାରେ ବୁଝିପାରୁନି। ହାତୀ ଭଳିଆ ହେଇଛ ଆଉ ପ୍ରେମ କରିବାକୁ କହିଲେ ମୂଷା ଭଳିଆ ଚୁ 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 ହଉଛ। ଏମିତି ହଉଛ। ମୁଁ ମୂଷକ? ଆରେ ହଁ। ଚୁପ୍। ଯଦି ମୁଁ ମୂଷକ ହେବି ନା ତାହେଲେ ତମେ ଗୋଟେ ଗଧି। ଗଧି? ଆରେ ହଁ ତମେ ଗୋଟେ ଗଧି। ଜାଣିଛ ଯେମିତି ଗଧି ଉପରେ ଯେତେ ବୋଝ ଲାଦିଲେ ବି ନା ସେମିତି ତମେ ମୋ ପଛରେ ପଡ଼ିଛ। ଆରେ ମୁଁ ଯଦି ଗଧି ହେବି ତମେ ତ ନିଶ୍ଚୟ ମୋର ଗଧ ହେଇଯିବ ନା? ହଁ ତମେ ଗଧି ମୁଁ ଗଧ। ହଁ ତ ଚୁପ୍। କଣ ଗଧି ଗଧ ଚାଲିଛି? ଯାଅ କୋଉ ଚିଡ଼ିଆଖାନାକୁ ଯାଅ আর ଗଧି ଗଧର ସେଇଠି ପ୍ରେମ ନଟା। ଆରେ ମୁଁ ଜଣେ କଣ ଯିବି? ତମେ ଗଧ ଆଉ ମୁଁ ଗଧି ସେ ଚିଡ଼ିଆଖାନାକୁ ଯାଇ ଆମେ ଜଣେ ସେଠାରେ ପ୍ରେମ କରିବା। ପ୍ରେମ କରିବା? ହଁ। ତାହେଲେ କଣ ଜନ୍ମ ହବ ଗଧି ନା ଗଧ? ଗଧ ବି ଜନ୍ମ ହବ ଆଉ
गद्दी भी जन्म हब एकाथर के दीदीटा চুপ পারে কি প্রেম কি তেজ এই অল্প সময়ের প্রেম করিছ আউ কেতে দূরকু স্বপ্ন দেখি সারিছ কোন গদ্ধি গধর প্রেম চালিছে তুমি কোন জানি না কি এটা হচ্ছে 5G র যুগ এইটি সব জিনিস বেশি তেজ 5G বারে 5G যুগর নারী সত কହୁଛ जो তেজরে যাଉଛ না এইটি মু আউ যদি আর 2-4 মিনিট রহিଯିବି না সতর এইটি গোটে ছুয়া জন্ম হইଯିବ লাগুଛି গোটে কোন দুইটার তিনটা भी ହେଇପାରେ চুপ তুমি সত কହୁଛ এটি চালি যাও নহলে তোমাকে এমতি মারবি মারে মারে এটি তোমাকে পকাই ମୁଁ କାହିଁକି ଏଠୁ ଚାଲିଯିବି ଯେ ମୁଁ ପରା ତମକୁ ଭଲ ପାଉଛି ମୁଁ କଣ ତମକୁ ଛାଡ଼ିକି ଯାଇପାରିବି ଆରେ ଏମିତି ମୋ ପାଖକୁ ଦୂରକୁ ଯାଉନି ଆରେ ଆସ ମୋ ପାଖକୁ ଫେରି ଆସ ହେଲେ ଶୁଣ ସତରେ ତମେ ମତେ ଭଲ ପାଇବନି ତ না মু কেবে হেলে মু তোমাকে ভাল পাইবিনি ସତରେ ମତେ ଭଲ ପାଇବନି ତ ভাল পাইবিনি ভাল পাইবিনি ভাল পাইবি ହଉ ଠିକ ଅଛି ତମେ ଯଦି ମତେ ଭଲ ନ ପାଇବ ନା ମୁଁ ଆଉ ଏଠି ଜମାରେ ରହିବିନି ଏଇଠି କଣ ଏ ଦୁନିଆରେ ମଧ୍ୟ ରହିବିନି ସତରେ ତମେ ଯଦି ମତେ ମନା କରିଦବ ନା ମୁଁ ଏଠୁ ଚାଲି ଯାଇ ଆତ୍ମହତ୍ୟା କରି ମରିଯିବି আরে যাও তোমাকে কে মনা কলা যাও মরি যাও কে মনা করছি তোমাকে ହଉ ଠିକ ଅଛି ତମେ ଯଦି କହୁଛ ମତେ ମରିବା ପାଇଁ ମୁଁ ଆଉ ଏଠି ରହିବି କାହିଁକି ଠିକ ଅଛି ମୁଁ ଚାଲିଲି ହଁ আরে যাও তোমাকে কে মনা করছি ଆରେ ହଁ ମୁଁ ଯାଉଛି ଆରେ ଯାଅ। ଆଉ ଦେଖିବ ମୁଁ ନିଶ୍ଚୟ ଆତ୍ମହତ୍ୟା କରିଦେବି আরে মরি যাও কে মনা করছি ମଞ୍ଚସ୍ଥ କରୁଥିବା ନାଟକରେ ଯୋଉ ହିରୋ ହଉ ଠିକ ଅଛି ତାହେଲେ ମୁଁ ଯାଉଛି ଆଉ ଯାଇକି ନିଶ୍ଚୟ ଆତ୍ମହତ୍ୟା କରିଦେବି আরে যাও মরি যাও তোমাকে কে মনা কলা সতরে মরি গলি তো পুরো আরে ଆରେ ତମେ ମତେ ଡାକିଲ আরে মু তোমাকে ডাকিবি কাইছি হ্যাঁ আরে তুমি তো মরিবা পাই যাউছিল না যাও মরি যাও তোমাকে ডাকুছি কিয়ে ମୋ କାନରେ ବାଜିଲା ତମେ ମତେ ଡାକିଲ ବୋଲି ସେଥିପାଇଁ ମୁଁ ପାଗଳ ହେଇକି ଦୌଡ଼ି ହେଇକି ଚାଲି পুরা ଆସିଛି। নিশ্চয় পাগল হয়ে যাইছ সেইথিপাই তো মো শব্দরা তম কর্ণরে সদা সর্বদা আসুଅছি ହଉ ଠିକ ଅଛି ତମେ ଯଦି ମତେ ଭଲ ପାଅନି ଆଉ ଡାକିନି ତାହେଲେ ମୁଁ ମରିବା ଲୋକ ଏଠି ରହିକି କ'ଣ କରିବି ଠିକ ଅଛି ତାହେଲେ ମୁଁ ଯାଉଛି আরে যাও হ্যালো এই ଆରେ ଏବେ କ'ଣ ହେଲା ଏବେ ତମେ ମତେ ଡାକିଲ ନା ମୋର କାନରେ ବାଜିଛି আরে হ্যাঁ বাবা মু তোমাকে ডাকিছি ମାନେ ତମେ ମତେ ଡାକିଲ আরে মু ভাবিলি जो বাঘরু তোমাকে রক্ষা করিছি আও মো পাই তম জীবন চাল যাব সেইটা উচিত নহ সেইথিপাই মু তোমাকে ডাকিছি আরে জানিছ মু তোমাকে গোটে হৃদয়ের কথা কହୁছি କୁହନ୍ତୁ শুনিব শুনিব ହଁ তাহলে শুণ জানিছ সত কହୁছি মু তোমাকে প্রথম দেখারে ভাল পাউছি ସତରେ আরে হ্যাঁ ହେଲେ ତମେ ଯଦି ମତେ ପ୍ରଥମରୁ ଭଲ ପାଉଛ ତାହେଲେ ଏମିତି ମାଙ୍କଡ଼ ବୋଲି ଡେଉଁଥିଲ କାହିଁକି আরে সেইটা টিকে থট্টা মজা করছিলি আউ ଯୋଉ প্রেমরে এমতি থট্টা মজা নথিব সেমিতি প্রেম করিকি কি লাভ ହଁ ସତରେ সেইথিপাই টিকে থট্টা মজা করছিলি বলি তোমাকে যাଉଛ কোন আত্মহত্যা করিবা পাই ଆରେ ମୁଁ ସତ କହୁଥିଲି ତମେ ଯଦି ମତେ ମନା କରିଦେଇଥାନ୍ତ ନା ମୁଁ ଯାଇକି ନିଶ୍ଚୟ ଆତ୍ମହତ୍ୟା କରିଦେଇଥାନ୍ତି আরে মু তোমাকে ভাল পাউছি ହଁ জানিছ এই জহ্নরে তম না কু লিখি দেই সারিছি ସତରେ আরে হ্যাঁ আউ এ আকাশরে তম না কু লিখি দেই সারিছি ସତରେ ଆଉ ଜାଣିଛ ଆଉ ଏ ଛାତିରେ ବି ତମ ନାଁକୁ ଲେଖି ଦେଇ ସାରିଛି ଜହ୍ନରେ ଲେଖିଛି ନା ତାରାରେ ଲେଖିଛି ନା ଛାତିରେ ଲେଖିଛି ମୁଁ
love you, I love you. Love you, love you, I love you. জঠরে লিখিছি না, তারালে লিখিছি না, খাতিরে লিখিছি মো। Love you, I love you. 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 আকাশে লিখিছি না, বাদলে লিখিলি না, পেপরে লিখিলি মো। Love you, I love you. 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 ତୁମକୁ ଦେଖିଲା ପରେ ମୋ ମନ ହୃଦୟରେ ପାଇବାକୁ ତୁମ ପ୍ରେମ ଦିନ ରାତି ଝୁରି ମରେ। ତୁମକୁ ଦେଖିଲା ପରେ ମୋ ମନ ହୃଦୟରେ ପାଇବାକୁ ତୁମ ପ୍ରେମ ଦିନ ରାତି ଝୁରି ମରେ। আখিরে লেখিলি না, অঠরে লেখিলি না, মনরে লেখিলি মো। Love you, I love you. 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 ମୁଁ ତୁମକୁ ଭଲ ପାଇଛି ଆଉ ତମେ ବି ମୋତେ ଭଲ ପାଉଛ। ହେଲେ ତମେ ତ ମୋ ପରିଚୟ ଶୁଣି ସାରିଲ, ହେଲେ ଏ ଯାଏ ମୁଁ ତମ ପରିଚୟ ଜାଣିପାରିଲିନି। ତମ ପରିଚୟଟା କ'ଣ? ମୋ ପରିଚୟ? ଆରେ ବାବା ହଁ ତମ ପରିଚୟ। ମୋ ପରିଚୟ ଶୁଣିବ? ଆରେ ହଁ। ହଉ ଠିକ ଅଛି, ତାହେଲେ ମୁଁ କହୁଛି। ମୁଁ ହଉଛି ରତ୍ନଗଡ଼ ରାଜା ଚନ୍ଦ୍ରକାନ୍ତଙ୍କ ଏକମାତ୍ର କନ୍ୟା, ନାମ ମୋର ଶ୍ରାବଣୀ। ଆରେ ତାହେଲେ ତମେ ମୋ ପିଉସା ଚନ୍ଦ୍ରକାନ୍ତଙ୍କ ଝିଅ? ତମ ପିଉସା? ଆରେ ହଁ, ଚନ୍ଦ୍ରକାନ୍ତ ହଉଛନ୍ତି ମୋ ପିଉସା। ମୁଁ ହଉଛି ତପନଙ୍କର ପୁତ୍ର। ଆଉ ନା ନା ନା, ଆମ ଦୁହିଁଙ୍କ ମଧ୍ୟରେ ପ୍ରେମଟା ହଉଛି ଅସମ୍ଭବ। ଆରେ ତମେ ବି ବଦଳିଗଲ କାହିଁକି? କାହିଁକି ଅସମ୍ଭବ? କାହିଁକି ଅସମ୍ଭବ ଜାଣିଛ? କାହିଁକି ନା ତମେ ହଉଛ ମୋ ପିଉସା, ମୋ ପିଉସୀଙ୍କ ଝିଅ। ସେଥିପାଇଁ ମୋତେ ଲାଗୁଛି ଆମେ ଦୁହେଁ ଭାଇ ଭଉଣୀ। ଆରେ ନାଇଁ, ତମେ ଏମିତି କହନି। ଆମେ ଦୁହେଁ କେବେ ବି ଭାଇ ଭଉଣୀ ପାଇବାନି। ତମେ ମୋ ପିଉସାଙ୍କ ଝିଅ ମାନେ ମୋ ଭଉଣୀ, ଆଉ ଭାଇ ଭଉଣୀ ମଧ୍ୟରେ ପ୍ରେମଟା ହଉଛି ଅସମ୍ଭବ। ନା, ମୁଁ ସେ ପିଉସା ପିଉସୀ କିଛି ମାନିବିନି। ମୁଁ ତମକୁ ଭଲ ପାଇଛି ମାନେ ଭଲ ପାଇଛି ହେଲା। ଆଉ ଯେମିତି ଆଜି ଭଲ ପାଉଛି ସେମିତି ମୋ ଜୀବନରେ ସବୁବେଳେ ଭଲ ପାଉଥିବି। ମୁଁ ମାନୁଛି ତମେ ମୋତେ ଭଲ ପାଉଛ, ଆଉ ମୁଁ ବି ତୁମକୁ ଭଲ ପାଉଛି। ହଁ, ହେଲେ ହେଲେ ଆମ ସମ୍ବନ୍ଧଟା ହଉଛି ଗୋଟେ ରକ୍ତର ସମ୍ବନ୍ଧ, ଆଉ ଗୋଟେ ରକ୍ତ ସମ୍ବନ୍ଧରେ ଏମିତି ପ୍ରେମ ଭାବଟା ଉଚିତ ନୁହଁ। ନାଇଁ ନାଇଁ, ତମେ ଏମିତି କହନି। ତମେ ଯଦି ମୋତେ ଏମିତି କହିଦେବ
ମୁଁ କ'ଣ ତମ ପାଇଁ ବଞ୍ଚିପାରିବି? ଆରେ ସେ ରକ୍ତ ସମ୍ପର୍କ ସେ ଘର ସମ୍ପର୍କ ଏ ଦୁନିଆରେ ଚଲେନି। ଆଜିକାଲି ଦୁନିଆରେ କେହି ନ ଜାଣନ୍ତି ସେ ରକ୍ତ ସମ୍ପର୍କ। ଆଜିକାଲି ଦୁନିଆରେ ଯାହାକୁ ଥରେ ଭଲ ପାଇଦିଏ ନା ମନ, ସେ ସବୁବେଳେ ସେ ମନ ଭିତରେ ହୋଇ ରହିଥାଏ। ଠିକ ଅଛି ବାବା, ତମ କଥାରେ ମୁଁ ରାଜି। ବର୍ତ୍ତମାନ ସମସ୍ତେ ଜାଣୁଛନ୍ତି ଯେ ନିଜ ପିଉସା ଓ ନିଜ ପିଉସୀଙ୍କ ଝିଅକୁ ବାହା ହେଇପାରନ୍ତି। ଠିକ ଅଛି, ତାହେଲେ ତମ କଥାରେ ମୁଁ ବି ରାଜି। ହଁ ତାହେଲେ ଠିକ ଅଛି ଶ୍ରାବଣୀ, ଆଉ ସମୟକୁ ନଷ୍ଟ କରିବାନି, ଚାଲ ଶୀଘ୍ର ଚାଲିଯିବା। ଆଉ ଆମ ଏ ଦୁହେଁ ପ୍ରେମଙ୍କ ସମ୍ବନ୍ଧକୁ ଆମେ ଯାଇ ଆମ ପିଉସା, ଆମ ପିଉସୀ, ମୋ ବାପା ସମସ୍ତଙ୍କୁ କହିଦେବା। ଠିକ ଅଛି, ଚାଲ ଆଉ ସମୟକୁ ନଷ୍ଟ କରିବାନି, ଶୀଘ୍ର ଚାଲିଯିବା। ତାହେଲେ ଯିବା। ଚାଲ।